ନମସ୍କାର, ଶୁଭ ସନ୍ଧ୍ୟା। ଆପଣମାନଙ୍କୁ କହି ରଖିବି, ଏଇ କରୋନାର ବିପର୍ଯ୍ୟୟର ପରିସ୍ଥିତି ମୁକାବିଲା କରିବାର କଥା ମୁଁ ଆପଣଙ୍କୁ କହି ରଖିବି, ମଣିଷ ପଣିଆ ଚିହ୍ନିବାର କଥା। सच्चा मित्र होता है वही जो मांग खाई, सच्चा बंधु होता है वही जो दुख पर जाई। ସତ୍ୟ ଆଜି ଉକୁଟି ଉଠିଛି ପ୍ରସ୍ତୁତିର ପଥରେ। କହିବାର ତାତ୍ପର୍ଯ୍ୟ ଏଇଆ, କିଏ ଭଲ କିଏ ଭେଲ ବାରି ହେଇଯାଇଛି ଏଇ କରୋନା ପରିସ୍ଥିତିରେ। କରୋନା ପରିସ୍ଥିତିର ମୁକାବିଲା କରିବା ଛୋଟିଆ କଥା ନୁହେଁ। ରୋଜଗାର ନାହିଁ, ରୋଜଗାର ଏକଦମ ଠପ୍ ହେଇଯାଇଛି ଗୋଟିଏ ପଟେ, ଆଉ ଗୋଟିଏ ପଟେ ମାର୍କେଟର ଭ୍ୟାଲୁ ଏତେ ବଢିଯାଇଛି, ଏତେ ବଢିଯାଇଛି, ଘର ଚଳେଇବା କେତେ କଷ୍ଟ ସେ ଘରର ମୁରବୀ ଯିଏ ସିଏ ଜାଣେ। ଗୋଟିଏ ପଟେ ଏଇ ମାସ୍କ ନଦେଲେ 500 ଟଙ୍କା ଫାଇନ, ଏପଟେ ଡରିବାକୁ ପଡୁଛି, ଡରି ଡରି ମରିବାକୁ ପଡୁଛି। ଆଉ ସେପଟୁ ସନ୍ଦେଶ ଆସୁଛି, ପରିବା ଧରିଲେ କରୋନା, ବାହାରକୁ ଗଲେ କରୋନା। ଭୟଭୀତ ଭୀତିତ୍ରସ୍ତ ଆଜି ପୁରା ବିଧ୍ୱଂସ୍ଥିତ ହେଇଗଲାଣି। ଘରର ଯିଏ ମୁଖ୍ୟ ପୁରୋଧାନା, କେମିତି ଘର ଚଳିବ, ଆଠ ପାଣି କୁଟୁମ୍ବ କେମିତି ଚଳିବେ, ସିଏ ଅଦେଖା ଘାକୁ ଯେମିତି ଦେଖେଇ ହୁଏ ନା, ଯେମିତି ଦେଖି ହୁଏ ନା, ଠିକ ତା ପରିସ୍ଥିତି ଆଜି ସେମିତି। ସେ ଆତ୍ମହରା ହେଇଯାଇଛି, ନା କହିପାରୁଛି, ନା ସହି ପାରୁଛି, ନା ଦେଖି ପାରୁଛି, ନା ଦେଖେଇ ପାରୁଛି। ଘରକୁ ଆସିଲେ ପୁଅର ତାଗିଦ, ବାବା ମୋର ଏଇଟା ଆସିନି। ଝିଅ କହୁଛି, ବାପା ମୋର ଏଇଟା ହେଇନି। ସ୍ତ୍ରୀ ଅଭିମାନ କରୁଛି, ଏଇଟା ହେଇନି। ଘରର ଗାର୍ଡିଆନର ମନ କେତେ ଦୁଃଖ। ଆତ୍ମୀୟ ସ୍ୱଜନ, ବନ୍ଧୁ ପରିଜନ, ଯାହାକୁ ହାତ ବଢେଇଲେ ସହଯୋଗର ହାତ, ସମସ୍ତଙ୍କ ହାତ ଆଜି ଆଳ ଖୋଜୁଛି। କୋଉ ଆଳ ନା ମୋର ବି ଅସୁବିଧା ଅଛି। ହାତ ଛାଡି ଦଉଛି ଅଧା ବାଟରୁ। ଚିନ୍ତା କରୁଛି ଘରର ମୁରବୀ, ମୁଁ ଚଳିବି କେମିତି, ବଞ୍ଚିବି କେମିତି? ବିଧ୍ୱସ୍ତିତ ହେଇଯାଇଛି ତାର ଚିନ୍ତା ଚେତନା, ମନୋଭାବନା। ରୋଜଗାର ସବୁ ଠପ୍। ତାରି ଭିତରେ ଦିଟା ଜିନିଷ ବନ୍ଦ ଅଛି। ଗୋଟିଏ ପଟେ ଈଶ୍ୱରୀୟ ସତ୍ତାକୁ ଘରେ ବସି ଆପଣ ଯେତିକି ଭାବିବେ ଦ୍ୱିଗୁଣିତ ହଉଛି ସତ, ହେଲେ ମନ୍ଦିର ବନ୍ଦ, କଳାକାରଟିଏ ତାର କଳାକ୍ଷେତ୍ର ବନ୍ଦ। ଏଇ ପରିଧି ଭିତରେ ମଣିଷ ଚିହ୍ନିବାର ସୁଯୋଗଟିଏ ଦେଇଛି କରୋନା। ଆତ୍ମୀୟ ସ୍ୱଜନ, ବନ୍ଧୁ ପରିଜନ ଏଠି କେହି କାହାର ନୁହେଁ, ନିଜେ ନିଜର। କାରଣ ଗୋଟେ ଏକ୍ସପିରିଏନ୍ସ କହୁଛି, ମୋର ବନ୍ଧୁଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ ଥାଏ। ନା ଜ୍ୱର ହେଇଛି, ନା ଥଣ୍ଡା ହେଇଛି, ନା କରୋନା ହେଇଛି, ଗୋଡରେ ଆଘାତ ଲାଗିଥାଏ, ବହୁତ କଷ୍ଟ ପାଉଥାନ୍ତି। ଆତ୍ମୀୟ ସ୍ୱଜନ, ବନ୍ଧୁ ପରିଜନ ସମସ୍ତଙ୍କୁ ସହଯୋଗର ହାତ ବଢେଇଲେ। ଆରେ ମରିବା ତ ଡରିବା କାହିଁକି? ବନ୍ଧୁକୁ କେହି ସହଯୋଗ କଲେନି। ଅବଶ୍ୟ ମୁଁ ଶୁଣି ନଥାଏ। ଯେତେବେଳେ ଶୁଣିଲି, ବନ୍ଧୁଙ୍କ ଘରେ ଯାଇକି ପହଞ୍ଚିଲି। କୁଣ୍ଢେଇବାକୁ ଇଚ୍ଛା ଥିଲେ କୁଣ୍ଢେଇ ପାରୁନଥାଏ। ପଚାରିଲି, କଣ ହେଇଛି ଅସୁବିଧା? ନା ଗୋଡ କ୍ଷତ ହେଇଛି, ଗୋଡ ଆକ୍ସିଡେଣ୍ଟ ହେଇଥିଲା ଗୋଡରେ। କେହି ମେଡିକାଲ ନେଇକି ଯିବାକୁ ନାହାନ୍ତି, ମେଡିକାଲରୁ ତିନି ଚାରି ଥର ଫେରିକି ଆସିଲିଣି। ଆପଣମାନେ ଜାଣିଥିବେ ଡାକ୍ତର ଆଉ ମେଡିକାଲର କଥା କେମିତି କେମିତି, ଯିଏ ଅଙ୍ଗେ ନିଭେଇଥିବେ ସେ ନିଶ୍ଚିତ ଜାଣିଥିବେ। ତ ଏଇ ପରିସ୍ଥିତିରେ ତା ଗୋଡ ମୁଁ ଦେଖିଲା ବେଳକୁ ଗୋଡରେ ଆଜ୍ଞା ସତକୁ ସତ ପୋକ ହେଇଗଲେଣି। ନିଜ ହାତରେ ଧୋଇଦେଲି, ବ୍ୟାଣ୍ଡେଜ କଲି, ମୁଁ ଜାଣିଥିବା ଔଷଧ କିଣି ଆଣି ଲଗେଇଦେଲି, ଫାଷ୍ଟ ଏଡ୍ କରିଦେଲି, ତାପରେ ମେଡିକାଲକୁ ନେଲି। ତା ଘରେ ଦେଖେ ତ ଦିଓଳା ଦିମୁଠା ଖାଇବା ପାଇଁ ଆଠ ପାଣି କୁଟୁମ୍ବ ଡହଳ ବିକଳ। ତାର ଭାଇମାନେ ବଡ ଉପରିସ୍ଥ ଅଧିକାରୀ, ଅଫିସର। ଆଡ ଆଖିରେ ଚାହିଁଦେଲେ ଜଗନ୍ନାଥ ଯେମିତି ଦୁଃଖ ଅପହଞ୍ଚ ଦୁନିଆକୁ ଚାଲିଯାଏ, ଠିକ ସେମିତି ତାର ଭାଇମାନେ, ପରିବାର ମାନେ, ଆତ୍ମୀୟ ସ୍ୱଜନ ମାନେ ଯଦି ଆଡ ଆଖିରେ ଟିକେ ଚାହିଁଦେବେ ନା, ଆ ଦୁଃଖ ତ ଦୁଃଖ, ହସ ସରିବନି ଆଜ୍ଞା। ଏଇ ହଉଛି ଅନ୍ତରର ଅଙ୍ଗେ ଲିଭେଇଥିବା କଥା। ଏଠି କାହାକୁ ବିଶ୍ୱାସ କରିବେ? ସମସ୍ତେ ଛଳ ଆଳ କରୁଛନ୍ତି, ମଣିଷ ପଣିଆ ହରେଇ ବସିଛନ୍ତି। ହେ ମୋର ମଣିଷ ସମାଜ, ମୁଁ ଚେତାବନୀ ଦେଇ ଆପଣମାନଙ୍କୁ କହୁଛି, ଯଦି ମଣିଷ ପାଇଁ ମଣିଷ ଯଦି ମଣିଷ ପଣିଆ ହରେଇ ଦେଲା, ତାହେଲେ ସମୟ ବିଚାର କରିବ। ଧନ ଧନ ଜାଗାରେ ଥିବ, ପ୍ରତିଷ୍ଠା ପ୍ରତିଷ୍ଠା ଜାଗାରେ ଥିବ, ଆପଣଙ୍କର ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ସବୁ ଥିବ ସତ, ହେଲେ ଆପଣ ନଥିବେ। ସେତେବେଳେ କେହି କହିବେନି ଭଲ ଲୋକଟା ଚାଲିଗଲା, ବରଂ କହିବେ ଭେଲ ଲୋକଟା ଚାଲିଗଲା। ତେଣୁକରି ହେ ମୋର ସମ୍ପତ୍ତିର ମାଲିକ ମାନେ, ଆଧିପତ୍ୟର ମାଲିକ ମାନେ, ଏ ମିଛ ରହସ୍ୟ ପଛରେ ଗୋଡେଇ ଗୋଡେଇ ନିଜର ମଣିଷ ପଣିଆକୁ ସାରନ୍ତୁ ନାହିଁ, ସାରନ୍ତୁ ନାହିଁ, ସାରନ୍ତୁ ନାହିଁ। ଠକି ଯିବେ ନିଶ୍ଚିତ। ଇଏ ହେଉଛି ଅନ୍ତରର କଥା। ଆସନ୍ତୁ ହାତ ବଢେଇବା, ସହଯୋଗର ହାତ। ସରକାର ଯୋଉଠି ହାରି ଯାଉଛନ୍ତି, ଆମେ ସେଠି ଜିତିବାର ସ୍ୱପ୍ନ ଲେପନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୋ କଥା